ଆଜ୍ଞା କେତେ କଥା କହିବି, ଏଠି କଥାରେ ନାହିଁ। ଯେତେ ମାଥିବୁ ମାଠେ ମାତ୍ର ମୁଁ ସେଇ ଦର ପୋଡ଼ା କାଠେ। ଆଙ୍କେ ଯେତେ କହିବ ହେଲେ ତାଙ୍କେ କିଛି ଫରକ ପଡ଼ିବନି। କ'ଣ ପାଇଁ ଭାବନ୍ତୁ, ହେଲେ ସବୁବେଳେ ମୁଁ ଆସି କହୁଛି ଆଜ୍ଞା, ଶିକ୍ଷାକୁ ଆଉ ସ୍ୱାସ୍ଥ୍ୟକୁ କେବେ ଟିକେ ହାଲୁକାରେ ନିଅନ୍ତୁନି। ତାଙ୍କେ କିନ୍ତୁ କିଛି ଫରକ ପଡ଼ିବନି। ସିଏ ଦେଖିବେ କୋଉ ଜାଗାରେ ଲୋକମାନଙ୍କ ନଜର ବେଶୀ ପଡ଼ିଯାଉଛି, କୋଉଟା ଟିକେ ସହରିଆ ପାଖପାଖ ଅଛି, ତାଙ୍କେ ସେଇଠି ଯାଇକି ଚିକଚିକିଆ କରିଦେବେ। ନ ପାଇଲେ ପଟା କାନ୍ଥରେ ଚୂନ ବୋଳିକି ବା ବା ନେଇଯିବେ। ତାଙ୍କେ ପୁଣି କହିଛନ୍ତି ନା, 5T ଅଣ୍ଡରରେ ଏସ୍ପେଶିଆଲି ଆମର ଯେତେଯାକ ସ୍କୁଲ ଅଛି ସବୁ ଚିକଚିକ ବନେଇଦେବେ। ଏବେ ପରା ଆମ ଗାଁର ଗୋଟେ ସ୍କୁଲ ଅଛି, ରାସ୍ତାରେ ଯିବା ପାଇଁ ପୁରା ଯେଉଁ କ'ଣ ସେଇଟା କେଉଁଠି କହୁଛନ୍ତି ରାଜସ୍ଥାନରୁ ଟ୍ରକ୍ ଟ୍ରକ୍ ମାର୍ବଲ ଆଣିକି ରାସ୍ତା କାଢ଼ିଛନ୍ତି। ପିଲାମାନେ ସ୍କୁଲ ଯିବେ କ'ଣ ଡେଙ୍କିରି ଡେଙ୍କିରି ସ୍କୁଲ ଯାଉଛନ୍ତି ସେ ମାର୍ବଲ ଉପରେ ଚଢ଼ି ଚଢ଼ିକି। ଆପଣ କହିବେ ଚାନ୍ଦିନୀ କ'ଣ ବାଇଆଡ଼େ ହିଁ ଯାଇଛୁ, ମାର୍ବଲ ଉପରେ କାହିଁ ଡେଙ୍କି ଯିବେ, ସେ ଅଲଗା ପ୍ରକାର ମାର୍ବଲ ପଡ଼ୁଛି ତ ତାଙ୍କେ ସେଇଥିରେ ଡେଙ୍କିରି ଯାଉଛନ୍ତି, ଦେଖୁନାହାନ୍ତି। ଆଜ୍ଞା ଏର ଯୋଉ ପିଲାମାନେ ଡେଇଁ ଡେଇଁକିରି ଯୋଉ ସ୍କୁଲ ଯାଉନାହାନ୍ତି କି, ସେଇଟା କୋଉ ସ୍କୁଲ ଜାଣିଛନ୍ତି? ପୁରୀ ପିପିଲି ଆଠବାଟିଆ ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା ଏଇଠି କୋଉ କୁନି କୁନି ପିଲାମାନେ ପାଠ ପଢୁଛନ୍ତି ଆପଣମାନେ ତ ଦେଖିପାରୁଛନ୍ତି। ଆଉ ସେ ପିଲାମାନେ ଯଦି କାଦୁଅ ପାଣିରେ ଜଙ୍ଗଲରେ ଡେଇଁ ଡେଇଁକିରି ସ୍କୁଲ ଆସିବେ, ଆଜି ଯଦି ନାଇଁ ନଥିବା ଗାଁ ଗହଳି ରାସ୍ତା ଯଦି ସାପ କାମୁଡ଼ି ପକେଇଲା କି କାହାକୁ ବିଛା ଚୋବେଇ ପକେଇଲା, ସେ ପିଲା ଯଦି କାଦୁଅରେ ଗଡ଼ି ପଡ଼ି ତାର ଆଣ୍ଠୁଗଣ୍ଠି ଭାଙ୍ଗିଗଲା, ତାର କିଏ ହିସାବ ଦେବ ମୋତେ ଟିକେ କହିଲେ? ତାଙ୍କେ ସେଇଠି ଅଭିଭାବକ ମାନେ କହି କହି ମାତ୍ର କହି କହି ତାଙ୍କେ ମୁଣ୍ଡ ପୁରା ପିଟି ପକେଇଲେଣି, ତାଙ୍କେ କଥା କିଏ ଶୁଣୁନାହାନ୍ତି? ଆଜ୍ଞା ସ୍ମାର୍ଟ ସିଟି ପାଖରେ ହେଇଡ଼ି କୁଳୁକୁଞ୍ଚା ପକେଇଦେଲେ ତାଙ୍କେ ସେଇଠି ପଡ଼ିଯିବ? ତାଙ୍କେ କ'ଣ ଜାଣିପାରୁନାହାନ୍ତି ସେଇଠି ସ୍କୁଲର ଅବସ୍ଥାଟା ଏମିତି? ସେଇଠି ଆଜିକାଲି ଯେତେବେଳେ ସବୁ ଗାଁର ଲୋକମାନେ ଡରି ମରିକି ବନ୍ଧା ପଡ଼ିକି ହଉ ବିଲବାଡ଼ି ବିକିକି ହଉ ଚାହୁଁଛନ୍ତି କି ପିଲାମାନେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ନ୍ତୁ, ସେତେବେଳେ ଏମିତି କିଛି ଘର ଲୋକମାନେ ବି ଅଛନ୍ତି ତାଙ୍କ ପକେଟ୍ ଆଜ୍ଞା ପରମିଶନ୍ ଦିଅନି, ତାଙ୍କେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ। ସେମାନେ କ'ଣ କରିବେ, ମରି ସରିକି ବି ଏଇ ସ୍କୁଲରେ ପାଠ ପଢ଼ିବେ? ତାଙ୍କ ପିଲାକୁ ପାଠ ପଢ଼ିବାକୁ ଛାଡ଼ିବେ ନା ମରିବାକୁ ଛାଡ଼ିବେ? ଆପଣ ନିଜେ ଶୁଣୁନାହାନ୍ତି, ଏଠି ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ଆଉ ଅନ୍ୟ ସ୍କୁଲମାନଙ୍କରେ 5-2 ହେଉଛି, ଅନ୍ୟ ସ୍କୁଲ ଜାକଜକମ ହେଉଛି, ଏଠି ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉନି। ଏଥିପାଇଁ ସରକାରକୁ ଅନୁରୋଧ, ମୋର କିଛି ପଦକ୍ଷେପ ନିଆଯାଉ। ଆଇଓ ଦେଖୁନାହାନ୍ତି, ଏଡ଼େ ମାଆରେ ଆଉ ଗୋଟେ କଥା କହିଲେଣି ତାଙ୍କେ, ସତ କଥା ଗୋଟେ ବଢ଼ିଆ କଥାଟେ କହିଲେ, ମାତ୍ର ଚର୍ମ ରୋଗ ହବ ସତେ କିଏ? ଏବେ ଦେଖୁନାହାନ୍ତି ଭାଇ, ଡର ଲାଗୁଛି, ପବନରେ ନିଶ୍ୱାସ ନେଲେ ରୋଗ ହେଇଗଲା ଯେ ତାହିଁରେ କେତେ ଲୋକ ମରିପଡ଼ିଲେ, ଆମେ ପୁଣି ତାକୁ ଦେଖିପାରୁନି, ଇନଭିଜିବୁଲ ଜିନିଷଟାରେ ମଣିଷକୁ ମାରି ପକେଇଲା। ଏବେ ଭିଜିବୁଲ ଜିନିଷର ପାଣିରେ କିଏ ଅସନା ସଢ଼ା ପଚା ପାଣିରେ କୁନି କୁନି ଛୁଆଟା, ତାଙ୍କେ ଯଦି କ'ଣ ରୋଗ ହେଲା ଚର୍ମ ରୋଗ, କାହାର ଗୋଟେ ଖଣ୍ଡିଆ ତଣ୍ଡିଆ ହେଇଥିବ, ଧନୁଷ ଟଙ୍କା ହେଇଯିବ, କିଏ ବୁଝିବ? ଠିକ୍ କଥା କହିଛନ୍ତି, ଏତିକି ଆହୁରି କହିଲେଣି ତାଙ୍କୁ ଛାଡ଼ିବାକୁ ଆସୁନି। ଯଦି ଏମିତି ଅସୁବିଧା ହେଉଛି ତାହେଲେ କାହିଁ ଆମେ ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ ବନ୍ଦ କରିବୁ? ଯଦି ସରକାର ଏର ଆର ନିଷ୍ପତ୍ତି କିଛି ଭଲ ଭାବରେ ନେବେ ନିଅନ୍ତୁ, ନଚେତ ସ୍କୁଲଟା ଏଠି ବନ୍ଦ କରିଦିଅନ୍ତୁ। ଠିକ୍, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଆଜ୍ଞା ଏସବୁ ଭିତରେ ଆପଣ ସିନା ଡିସିସନଟା କହିଦେଉଛନ୍ତି, ଆପଣମାନେ ସରକାରକୁ କିଛି ଗୋଟେ ଡିସିସନ ନେଲେ ନିଅନ୍ତୁ, ନହେଲେ ଏଇ ସ୍କୁଲ ବନ୍ଦ କରିଦିଅନ୍ତୁ, ତାପରର ଅବସ୍ଥାଟା କ'ଣ? ତାଙ୍କୁ ଛାଡ଼ିବାକୁ ଆସୁନି। ଯଦି ଏମିତି ଅସୁବିଧା ହେଉଛି ତାହେଲେ କାହିଁ ଆମେ ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ ବନ୍ଦ କରିବୁ? ଯଦି ସରକାର ଏର ଆର ନିଷ୍ପତ୍ତି କିଛି ଭଲ ଭାବରେ ନେବେ ନିଅନ୍ତୁ, ନଚେତ ସ୍କୁଲଟା ଏଠି ବନ୍ଦ କରିଦିଅନ୍ତୁ। ମୋତେ ତ ଲାଗୁଛି ଏସବୁ ଭିତରେ ମାତ୍ର ଏ ପିଲା ଗୁଡ଼ାକ ଖାଲି ଦଳି ଚକଟି ହେଉଛନ୍ତି, ତାଙ୍କେ ଛଡ଼ା ଆଉ କିଛି ନାହିଁ। ଅଭିଭାବକଙ୍କ ଜାଗାରେ ଅଭିଭାବକ ବି ଠିକ୍ ଅଛନ୍ତି, ତାଙ୍କେ ପିଲାକୁ କେମିତି ଛାଡ଼ିବେ ଯେଉଁ ସ୍କୁଲରେ କୌଣସି ସରକାରୀ ଦାୟିତ୍ୱ ନାହିଁ, ପିଲାମାନେ କେମିତି ପାଠ ପଢ଼ିବେ, କେମିତି ଯିବେ ଆସିବେ, କାହାର କିଛି ଦାୟିତ୍ୱ ନାହିଁ। ଆଉ ପିଲାମାନେ ଯେଉଁ ସ୍କୁଲକୁ ପାଠ ପଢ଼ିବାକୁ ଆସନ୍ତି ସେମାନେ ସୁରକ୍ଷିତ ନୁହନ୍ତି, ଅଭିଭାବକ ଅଭିଭାବକ ଜାଗାରେ ଠିକ୍ ଅଛନ୍ତି, ସରକାର ଖାଇ ପିଇକି ପଖାଳ ବାଡ଼େଇ ଶୋଇପଡ଼ିଛନ୍ତି, ହେଲେ ଶେଷର ଅବସ୍ଥା ଏ ପିଲାଙ୍କ ଭବିଷ୍ୟତଟା କ'ଣ? ଆହୁରି ଆହୁରି କହିବେ, 2007 ସ୍କୁଲ ହେଇଥିଲା, ଏପର୍ଯ୍ୟନ୍ତ ଅନୁଦାନ ବି କିଛି ଆସିନି, ସରକାରଙ୍କର ବି ରାସ୍ତା ନାହିଁ। ଏଇ ରାସ୍ତା ଭିତରେ କୋଠା ଆମର କିଛି ଦାନ କରିଥିଲା, ସେ ଜାଗାଟା ହେବା ଦ୍ୱାରା 4 ଡିସିମିଲ ଜାଗା ଦାନ କରିଥିଲେ, ସେଥିପାଇଁ ସେ ସ୍କୁଲଟି ତିଆରି ହେଇଛି। ତିଆରି ପାଇଁକା ଜାଗା ଏପର୍ଯ୍ୟନ୍ତ ତାର ରାସ୍ତା କୌଣସି ଜିନିଷ ନାହିଁ। ବା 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 ବା, ବଢ଼ିଆ କଥା, ଇଏ ଭଗବାନ, ମୁଁ ଆର କ'ଣ କହିବି, କିଏ ଗୋଟେ ଦାନରେ ଦେଇକି ସେ ସ୍କୁଲ ବନେଇଛନ୍ତି ଓ ସରକାର ବୋଧେ ଆହୁରି ଚାଗିକି ବଇଛନ୍ତି, ଆଉ କିଏ ଦାନରେ ଦେଇକି ସେଠି ଇଟା ପକେଇକି ରାସ୍ତା ବନେଇଦେବ କି, ଏଇ ମୁଡ଼ରେ ଅଛନ୍ତି। କିନ୍ତୁ ବାହା ବାହା ନେବେ ସରକାର ଯେ ଆମର ଏଇଟା ସରକାରୀ ସ୍କୁଲ। ଆଜ୍ଞା ସରକାରୀ ସ୍କୁଲରେ ଯଦି କିଏ ଦାନରେ ଜାଗାଟା ଦେଲେ ସେଇଟା ସ୍କୁଲଟା ବନା ହେଇଛି, ଆଟଲିଷ୍ଟ ରାସ୍ତା ତ ବନେଇ ଦିଅନ୍ତୁ।
ନା ଡାଲି ଚାଉଳ ବି ଖାଇଦେଉଛନ୍ତି, ଯେମିତି ରାସ୍ତାଟା ବି ଖାଇଦେଉଛନ୍ତି। ଆଜ୍ଞା ଅନୁଦାନ ଆସିଥିଲା ହେଲେ ତାକୁ ଷ୍ଟ୍ର ପକେଇ ଦେଇଛନ୍ତି ପୁରା। ଅନ୍ୟ ସ୍କୁଲ ସବୁ ଚିକି ଚିକି ମାର୍ବଲରେ ପଡ଼ି ପଡ଼ୁଛୁ, ଆମ ସ୍କୁଲ ଚାରିପଟେ ସାପ ବୁଲୁଛନ୍ତି କିନ୍ତୁ ବୁଢ଼ା ସାପ ଭିତରେ ପଡ଼ନ୍ତି, ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଆଜିକା ଡେଟ୍ରେ ମୁଁ କହୁଛି ଆଜ୍ଞା, ଆଠୁଏ ପାଣି ଧୀରେ ମୁଁ ପିଲାଙ୍କୁ କନ୍ଧ କରି ନେଇକି ଯାଇଛି। ଏପର୍ଯ୍ୟନ୍ତ ସରକାର ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଟୋଟାଲ ଆସୁନାହାନ୍ତି ସ୍କୁଲକୁ। ଗାଡ଼ିଆ ପୋଖରୀ ଖାଲ ହୋଇଛି, ସ୍କୁଲର ରାସ୍ତା ନାହିଁ, ବାପା ମାଆ କାନ୍ଧେଇକି ନେଉଛନ୍ତି। ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି? ରାସ୍ତା ଦରକାର, ପାଚେରୀ ହବା ଦରକାର। ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରୁ ମୁଁ କହିଲା ଭଳିଆ ଭୁବନେଶ୍ୱରରୁ ଯଦି କୁଳୁକୁଚାଟେ ପକେଇଦେବା ଆସିକି ଆପଣଙ୍କ ଜାଗାରେ ପଡ଼ିବ, ଯଦି ସେତିକିର ସ୍ମାର୍ଟ ସିଟିର ଆଖପାଖ ଜାଗା ହେଇକି ଯଦି ଆପଣଙ୍କର ଅଞ୍ଚଳର ସ୍କୁଲକୁ ସରକାର ଅଣଦେଖା କରୁଛନ୍ତି, ତ ଆପଣ ଯେଉଁ କହୁଛନ୍ତି ମାର୍ବଲ ଚିକି ଚିକିଆ ପଡ଼ିଛି, ସିଏ ବି ଅନିଲେ ଦେଖା ସୁନ୍ଦର କଖାରୁ ବଡ଼ି, ସେ ଉପରେ ଖାଲି ମାତ୍ର ଦେଖାଇଛନ୍ତି ମାର୍ବଲ, ଭିତର କେଡ଼େ ଅବସ୍ଥା ସେ ପିଲାଙ୍କୁ ଯାଇ ପଚାରିବ। ଆଜ୍ଞା ଏଠି ଟୋଟାଲି ଶିକ୍ଷାର ଅବସ୍ଥାଟା କିସ ଆଉ କୁଆଡ଼େ ଯାଉଛି ସେଇଟା ଆପଣ ଯେଉଁ ଜାଗାରେ ବସିକି ଯାହା ଭାବୁଛନ୍ତି, ସବୁ ଜାଗାର ଅବସ୍ଥାଟା ଆଜ୍ଞା ସେଇଆ। ଆଉ ଏ ବାବଦରେ ସରକାର ପଦକ୍ଷେପ କିଅଣ ଦେବେ? କିଛି ନାହିଁ, ସେ ପା ଅଣ୍ଡରକୁ ନେଇଛନ୍ତି, 5T ଅଣ୍ଡରରେ ଯଦି ଏ କଥା ଆସୁଛି, ତାଙ୍କେ କେମିତି ବ୍ୟବସ୍ଥାରେ ଏମିତିଆ କାଣ୍ଡ କରୁଛନ୍ତି ଯେ ପିଲାମାନେ ସାପ ବେଙ୍ଗ ରାସ୍ତାରେ ଯାଉଛନ୍ତି? କି ଭାବି ଦେଇଛନ୍ତି ପିଲାମାନେ ପାଠ ପଢ଼ିବେ ଆଉ ଡାଇରେକ୍ଟ ସେଠି ବୁଝିପାରିଲେ ଯେ କ'ଣ କହୁଛନ୍ତି, ସେଇଟା ପ୍ରାକ୍ଟିକାଲ ଦେଖିବେ। ଆଉ ମିଛ ମିଛକା ଖାତାରେ ଧନ ଏଇଟା ଦେଖେ ସାପୁଡ଼ା, ଏଇଟା ଦେଖେ ବେଙ୍ଗୁଡ଼ା, ଏଇଟା କହିବାକୁ ପଡ଼ିବନି, ଡାଇରେକ୍ଟ ଟିଚର ଦେଖେଇଦେବେ, ଦେଖ ସାପ, ଦେଖ ବେଙ୍ଗ, ବୁଝିପାରିଲେ? ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆମେମାନେ ଯାହା ଜାଣିପାରୁନୁ ସେମାନଙ୍କର ଟ୍ୟାଲେଣ୍ଟକୁ, ଆଉ ଆଜ୍ଞା ଯେତେ ତାତ୍ସଲ୍ୟ କରି କହିଲେ ବି ତାଙ୍କେ କିଛି ଫରକ ପଡ଼ୁନାହିଁ, ଏଇଥିପାଇଁ ଫରକ ପଡ଼ୁନାହିଁ, ତାଙ୍କେ ଜାଣିଛନ୍ତି ତାଙ୍କର କିଛି ବି ହେଇଯିବନି, ଆମେ ଏମିତି ଭୋକି ଭୋକି ରହିବା। କିନ୍ତୁ ଆଜ୍ଞା ଏଇଠି କୁନି କୁନି ପିଲାମାନଙ୍କର ଭବିଷ୍ୟତର କଥା, ସେମାନଙ୍କର ପାଠ ପଢ଼ିବାର କଥା, ସେମାନଙ୍କର ବଞ୍ଚିବାର କଥା, ସେମାନଙ୍କର ହକ୍ର କଥା, ଯଦି ଏ ବାବଦରେ ସରକାର କିଛି ପଦକ୍ଷେପ ନ ନିଅନ୍ତି ତାଙ୍କେ ଗାଁ ଲୋକ କ'ଣ କରିବେ? ଆପଣମାନେ ତ ଶୁଣିଲେ, ମୁଁ ବି ତାଙ୍କ ସାଙ୍ଗରେ ଅଛି। ହେଲେ ଏବେ ସମୟ ଅଛି ଆପଣମାନଙ୍କ ଫେଭରେଟ୍ ଶୋରେ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଦେଖାଉଛି। ଆରେ ଆରେ ରୁହନ୍ତୁ ରୁହନ୍ତୁ, ବ୍ରେକ୍ ନିଅନ୍ତୁନି ପ୍ଲିଜ୍, ଏ ଯେଉଁ ମାତ୍ର ମୁଁ ଏତେ କଥା ଭୋଗୁଥିଲି, ଟାଇମ୍ ଥିଲା ମୋ ପାଖରେ କିନ୍ତୁ ଅନ୍ୟଙ୍କୁ ଟାଇମ୍ ହେଇନି, ମୋ ଟାଇମ୍ରେ ମୁଁ ଜାଗ୍ରତ ହେଇକି ଧାଇଁ ଆସୁଛି, କିନ୍ତୁ ଯେଉଁମାନେ ମୋଟାଙ୍କର ଦରମା ନେଉଛନ୍ତି ତାଙ୍କେ ଟାଇମ୍ର ଜ୍ଞାନ ନାହିଁ। ସେତେବେଳେ ମୁଁ ଇସୁକୁଲ ଆସି ବୁଲୁଛି, କିନ୍ତୁ ଦିଦି ଆସିଲା ପରେ କି ରଙ୍ଗ ଦିଦିଙ୍କର, ଦିଦି କେଇଟା ବାଜିଲାଣି, କୁଆଡ଼େ ଆଇଲେ? ପ୍ଲିଜ୍ ମୋତେ କିଛି ପଚାରନ୍ତୁ, ଆପଣ ଯାଆନ୍ତୁ। ଆଜ୍ଞା କେତେଟାରେ ଆସିଲେ ଆପଣ? ମୁଁ ଯେତେଟା ଆସି, ତମେ ଆପଣ ଯାଆନ୍ତୁ। ହଁ ଦିଦି କ'ଣ ଏତେ ପେଲି ପକାଉଛନ୍ତି? କିଛି ପଚାରନ୍ତୁ, ଆପଣ ଯାଆନ୍ତୁ। ଆଜ୍ଞା କେତେଟାରେ ଆସିଲେ ଆପଣ? ମୁଁ ଯେତେଟା ଆସି, ତମେ ଆପଣ ଯାଆନ୍ତୁ। ସିଏ କିଏ ବା ଇଲୋ, ତମେ ପରା ସ୍କୁଲର ଦାୟିତ୍ୱ ରହିଛ, ତମେ ପିଲାଙ୍କୁ ପାଠ ପଢ଼ିବ, ମୁଁ ତମକୁ ପଚାରିବି ସିଏ କିଏ? ମୁଁ ତାଙ୍କୁ ଚିହ୍ନିନି। ପ୍ଲିଜ୍ ମୋତେ କିଛି ପଚାରନ୍ତୁ, ଆପଣ ଯାଆନ୍ତୁ। ଆଜ୍ଞା କେତେଟାରେ ଆସିଲେ ଆପଣ? ମୁଁ ଯେତେଟା ଆସି, ତମେ ଆପଣ ଯାଆନ୍ତୁ। ତମେ କହିବ, ଫୋନ୍ କାହାକୁ ଲଗାଉଛ ବା, ତମ ଅଣ୍ଡ୍ରାକୁ ନା ଆଉ କାହାକୁ? ପ୍ଲିଜ୍ ମୋତେ କିଛି ପଚାରନ୍ତୁ, ଆପଣ ଯାଆନ୍ତୁ। ଆଜ୍ଞା କେତେଟାରେ ଆସିଲେ ଆପଣ? ମୁଁ ଯେତେଟା ଆସି, ତମେ ଆପଣ ଯାଆନ୍ତୁ। ଦେଖ ଭାଇ, ତମେ ଯାହାକୁ ଫୋନ୍ ଲଗାଉଛ ଲଗାଅ, ହେଲେ ମୋତେ ଏବେ ତମକୁ ଆକା ଆନ୍ସର୍ ଦେବାକୁ ପଡ଼ିବ, ଦେବ ତମେ ଆନ୍ସର୍ ଦେବ। ଡାଲି ଭାତ କରିଦେଇ ଆଇଥିବ ଆଉ ଏଇଠି ସ୍କୁଲରେ ଛୁଆ ପାଠ ପଢନ୍ତୁ ନ ପଢନ୍ତୁ, ଆଉ ସାର କଣ ଡାଲି ଭାତ ବନାଉଛନ୍ତି? ଓ ସାର ବୋଧେ ଗାଁକୁ ମାଛ ଆଣିବ, ଯେତେ ବାଛୁ ବାଛୁକା ଟିକେ ଲେଟ୍ ହେଇଯାଇଥିବ, ତ ଏଇଠି ବା ସାର ଏଇନେ କହିବେନି। ସାର କେଇଟା ବାଜିଲାଣି ବା? ସମୟ କଣ କହିବ, ସମୟ କଣ କହିବ, କୁଆଡ଼େ ହଁ ଖେଳିବାକୁ କିତି କିତି, ଏଇଟା ଇସୁକୁଲ ନା କ'ଣ ମଜାକ ବନେଇକି ରଖୁଛନ୍ତି ସ୍କୁଲର? ପରମିଶନ ନେଇକି ଆସିଛନ୍ତି, ଆମେ ଡିଓ କି ବିଓ ଆଣିଛନ୍ତି। ନାଇଁ ନାଇଁ ଆପଣ କୁହନ୍ତୁ, ଆପଣ କାହା ପରମିଶନ ନେଇକି ଆସିଛନ୍ତି? ମୋତେ ତମ ଜେଜ କହିଲା, ବୁଝିଲ, ତମ ସରକାର ବି ଅତି ଚାଲିଲାଗିଆ, ତମେ ତାଙ୍କଠୁ ଆହୁରି ଦେଢ଼ ଚାଲିଲାଗିଆ। କ'ଣ ଆମକୁ ଯେଉଁ ମନା କରିଥିଲ, ସ୍କୁଲ ଭିତରେ ପଶିପାରିବନି, ହସ୍ପିଟାଲ ଭିତରେ ପଶିପାରିବନି, କ'ଣ ପାଇଁ ତମର ଯେଉଁ କଳା କାରନାମାଟା ଦେଖିଦେବୁ, ଲୋକଙ୍କ ସାମ୍ନାକୁ ନେଇ ଆସିବୁ? ଶୁଣ, ଆମକୁ ଭକୁଆ ଭାବିବନି, ନିଜକୁ ଅତି ଚାଲାକ ଭାବିବନି, ଅତି ଚାଲାକରେ କାଉ, ବୁଝିପାରିଲ? ସମୟ କ'ଣ କହିବ, ସମୟ ଟିକେ, ସମୟ ଦେଖୁନାହାନ୍ତି ଆପଣଙ୍କ ପାଖରେ କେତେ ଅଛି? ଏବେ ସେ ଚାଲାକଟା ତମର ଆଖିରେ ଆମର ପଡ଼ିଯାଇଛି, ତମେ ବି ଆନ୍ସର ଦବ। ତମେ ତ ଜାଣିଛ ଏଠିକି କୋଉ ପ୍ରତିନିଧି ଆସିପାରିବେନି, କିଏ କମ୍ପ୍ଲେନ୍ ଦେଇପାରିବେନି, ଯଦି ଦେବେ ଆମେ ପଚାରିବୁ ପ୍ରୁଫ କ'ଣ ଅଛି, ଏବେ ତ ପ୍ରୁଫ ଅଛି, ଟାଇମ କେତେଟା ହେଲାଣି କହୁନା। ସମୟ କ'ଣ କହିବ, ସମୟ ଟିକେ, ସମୟ ଦେଖୁନାହାନ୍ତି ଆପଣଙ୍କ ପାଖରେ କେତେ ଅଛି? ପାଠ ପଢ଼ିନା, ମୋର ଘଣ୍ଟା ଅଛି, ମୋର ଘଣ୍ଟା ଅଛି, ତମେ କୁହ ଯେ କେତେଟା ବାଜିଲାଣି।
ଆମେ ଦେଖୁନାହାନ୍ତି ଆପଣ ପାଖରେ କେତେ ଅଛି। ନା ସାରଙ୍କର ମୁହଁ ପ୍ରବଳ ଟାଣ, କଥାରେ ନାହିଁ। ଛାଡ଼ ଛାଡ଼, ଆଉ କ'ଣ କହିବି, ବୁଝି ଯାଉଥିବେ ଆଉ। ଆଜ୍ଞା, ଏମାନେ ସମସ୍ତେ ମିଶିକି ଗୋଟେ ମଜାକ ବନେଇକି ଆଜ୍ଞା ରଖିଛନ୍ତି ପାଠପଢ଼ାଟାକୁ। ନା ଏଠି ସରକାର ସଚେତନ, ନା ଏଠି ମୋଟା ଅଙ୍କରେ ଦରମା ନେଉଥିବା ଟିଚର ସଚେତନ, ନା ଆମମାନଙ୍କ ଭବିଷ୍ୟତ ଏଠି ସୁରକ୍ଷିତ, ମାନେ ଆମ ଛୁଆମାନଙ୍କ ଭବିଷ୍ୟତ। ସମୟ ଦେଖୁନାହାନ୍ତି ଆପଣଙ୍କ ପାଖରେ କେତେ ଅଛି, ଦେଖନ୍ତୁ। ଆପଣ ଆପଣ କାହା ପରମିଶନ ନେଇକି ଆସିଛନ୍ତି କହିଲେ? ସମୟ କେତେଟା? କିଛି ନାହିଁ, ଆପଣ କାହା ପରମିଶନ ନେଇକି ଆସିଛନ୍ତି? ଆପଣ କେତେଟା ଆସିଛନ୍ତି? ବିଓ କି ନେଇକି ଆସିଛନ୍ତି କି? ସାର୍ ସ୍କୁଲ କେତେଟା ଆସିଛନ୍ତି ଆପଣ? ସ୍କୁଲ ଆମର ଆଲାଉ ନାହିଁ, ହେଲା ଆଜ୍ଞା, ହେଲା। ସମୟ ସାର କେତେଟା ବର୍ତ୍ତମାନ? ସାତଟା। ଆଜ୍ଞା, ସେ ପୁରୀ ପିପିଲିର ସ୍କୁଲ ତ ଦେଖିଲେ, ସେଠି ପାଣିରେ କି ଅବସ୍ଥାରେ ଛୁଆମାନେ ସ୍କୁଲ ଯାଉଛନ୍ତି। ଆଜ୍ଞା, ଯଦି ଏ ଟିଚର ମାନେ ସେ ସ୍କୁଲରେ ଯଦି ଆପଏଣ୍ଟ ଥାନ୍ତେ, ମୋତେ ଲାଗୁଛି ସେ ମୂଳରୁ ସ୍କୁଲ ହିଁ ଆସିନଥାନ୍ତେ। କହିଥାନ୍ତେ ମୋ ଚପଲ ପଶିଯାଇଥିଲା ପାଣିରେ, ତ ଗୋଡ଼ ବାହାର କରିପାରୁନଥିଲି, ତାଙ୍କେ ସ୍କୁଲରେ ପାଠ ପଢ଼ିବା କେମିତି ଯିବି। ଆଜ୍ଞା, ଏ ସ୍କୁଲର ଅବସ୍ଥା ହେଉଛି ପିଲାମାନଙ୍କୁ ସୁବିଧା ମିଳୁନି, ଆଉ ଏ ସ୍କୁଲର ଅବସ୍ଥା ହେଉଛି ସ୍କୁଲ ପିଲା ପାଠପଢ଼ା ସ୍କୁଲ ଘର ସବୁ ଠିକ ଥିଲେ ବି ଲୁଣ ପଡ଼ୁନି ଆଉ। ମାନେ ଆମ ଟିଚର ମାନେ ବହୁତ ଅତି ଅତି ଚାଲାକିଆ, ହେଲେ ଚାଲାକ ଧରା ପଡ଼ିଯାଇଛି। ଆପଣମାନେ ଏମିତିଆ ଚାଲାକ ଲୋକଙ୍କୁ ଧରିକି ପକ୍କା ଭିଡ଼ିଓ ବନେଇ ଦେଇଥିବେ, ମୋତେ ପଠେଇଦେବେ ଆଉ।